ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖ ସାଙ୍ଗମାନେ, ଦେଖିପାରୁଥିବେ ଏବେ ମୁଁ ଆମ ଘର ପାଖ ପୋଖରୀ ପାଖରେ ଛିଡ଼ା ହେଇଛି ଆଉ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେବ। ତ ସେଇଥିପାଇଁ ଦେଖିପାରୁଥିବେ ଏଠିକାର କେମିତି ଭ୍ୟୁ ଅଛି, କେତେ ସୁନ୍ଦର ଲାଗୁଛି ଆଉ ଆଖପାଖର ପରିବେଶ ବି ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ ସକାଳେ ସକାଳେ କେମିତି ପୋଖରୀରେ ମାଛ ଗୁଡ଼ାକ ସବୁ ଉପରକୁ ଉଠିଛନ୍ତି ଆଉ ଦାନା ଦିଆହେଇଛି, ଖାଉଛନ୍ତି। ତ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆଉ ସାଙ୍ଗମାନେ, ଆମେ କାଲି ଯେମିତି କହିଥିଲୁ ଆପଣମାନଙ୍କୁ ଆଉ ଏକ ଦୁର୍ଗା ପୂଜାର ପଣ୍ଡାଲ ଆପଣମାନଙ୍କୁ ଦେଖେଇବୁ, ତ ଆମେ ଆସିଗଲୁ ସେଇ ପଣ୍ଡାଲ ପାଖକୁ। ସାଙ୍ଗମାନେ, ଦେଖିପାରୁଥିବେ ଆମେ ବର୍ତ୍ତମାନ ସେଇ ପଣ୍ଡାଲ ନିକଟକୁ ଯାଉଛୁ ଆଉ ଦେଖିପାରୁଥିବେ ଆମେ ଏବେ ଗେଟ୍ ପାଖରେ ପଶିବୁ। ଆଉ ରାସ୍ତାରେ ଭିଡ଼ କିଭଳି ଦେଖିପାରୁଥିବେ। ଆଜି ମାଆଙ୍କର ନବମୀ ପୂଜା, ତ ଭିଡ଼ ତ ଲାଗି ରହିଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇ ଲାଇଟ୍ର ସଜାବଟ ଆପଣମାନଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖିପାରୁଥିବେ ଲୋକଙ୍କର ଗହଳି ଆଜି କିଭଳି ସାଙ୍ଗମାନେ। ତ ଚାଲନ୍ତୁ ଆଗକୁ ଯିବା। ଆଉ ରାସ୍ତା ବି ବହୁତ ଭିଡ଼ ଅଛି ଦେଖିପାରୁଥିବେ, ଆଉ ରାସ୍ତାରେ ବି ବହୁତ ଜାଗା ଜାଗା ଜାମ୍ ବି ଲାଗିଛି ଦେଖିପାରୁଥିବେ। ଆପଣମାନେ ସାଙ୍ଗମାନେ କୁହନ୍ତୁ ଯେ ଲାଇଟ୍ର ସଜାବଟ କେମିତି ହେଇଛି, ଆପଣମାନଙ୍କୁ ପସନ୍ଦ ଆସୁଛି ନା ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଏଇଟା ଆମ ପୁରୁଣା ବସ୍ ଷ୍ଟାଣ୍ଡରେ ହେଉଛି ପୂଜାଟି ଆଉ ଦେଖିପାରୁଥିବେ। ଆଉ କାଲି ଯେଉଁଠି ଦେଖିଥିଲେ ସେଇଟା ଆମ ହେଉଛି ସିମୁଳିଆ ମାର୍କେଟ ବାଲିଆପାଳରେ। ଏଇଟା ହେଉଛି ପରପର ବାଲିଆପାଳ ଥାନା ପାଖ ପୁରୁଣା ବସ୍ ଷ୍ଟାଣ୍ଡ ଠାରେ। ଆଉ ଦେଖିପାରୁଥିବେ ଲୋକଙ୍କର ଗହଳି କିଭଳି ଲାଗି ରହିଛି। ଏଇ ଏବେ ଆମେ ଆଗକୁ ଯିବା, ପଣ୍ଡାଲ ଆଗକୁ ଯିବା ବର୍ତ୍ତମାନ। ଦେଖିପାରୁଥିବେ ଲୋକଙ୍କର ଗହଳି ଆଉ କିଭଳି ସଜାସଜା ହେଇଛି। ଏବେ ଆମେ ପଶିବୁ ସାଙ୍ଗମାନେ, ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ମାଆଙ୍କର ଦର୍ଶନ ନିଶ୍ଚିତ କରେଇବୁ। ତ ସାଙ୍ଗମାନେ, ଆମର ଏଇ ବାଲିଆପାଲି ଦୁଇଟି ପ୍ରସିଦ୍ଧ ଦୁର୍ଗା ପୂଜା, ଗୋଟିଏ ସିମୁଳିଆ ମାର୍କେଟ ଆଉ ଗୋଟେ ହେଉଛି ପୁରୁଣା ବସଷ୍ଟାଣ୍ଡ ବାଲିଆପାଳ ଥାନା ପାଖରେ। ଆଉ ଦେଖିପାରୁଥିବେ ସାଙ୍ଗମାନେ ଲୋକଙ୍କର କିଭଳି ଗହଳି ଛୁଟି ରହିଛି ଆଉ ବହୁତ ଲୋକ ବି ଭିତରେ ଅଛନ୍ତି ଦେଖିପାରୁଥିବେ। ଆଉ ଲୋକ ଯାଉଛନ୍ତି, ମାଆଙ୍କର ଦର୍ଶନ ସାରି ଫେରୁଛନ୍ତି ଦେଖିପାରୁଥିବେ। ଆଉ ଚାଲନ୍ତୁ ଏବେ ଯିବା ଭିତରକୁ ସାଙ୍ଗମାନେ। ଭାଇ ବି ଆଗରେ ଅଛନ୍ତି ଦେଖିପାରୁଥିବେ ଆଉ ଆମେ ପଛେ ପଛେ ଚାଲିଛୁ। ସାଙ୍ଗମାନେ, ଗୋଟେ ସତ କହିବାକୁ ଗଲେ ମୋତେ ଲାଗୁଛି ୟା ଭିତରକୁ ଯେତେବେଳେ ପଶିକି ଆମେ ଆକ୍ଚୁଆଲି ଯାଉଛୁ ସାଙ୍ଗମାନେ, ଲାଗୁଛି ଯେମିତି ଗୋଟେ ରାଜମହଲ ଭିତରକୁ ପଶିଗଲା ପରେ ଯେମିତି ଗୋଟେ ଫିଲ୍ ହୁଏ, ପୁରା ଆକ୍ଚୁଆଲି ସେଇଭଳି ଫିଲ୍ ହେଉଛି ମନକୁ। ଆଉ ମନ ଭରି ଯାଉଛି ଦୃଶ୍ୟ ଦେଖି ଆଉ ଏ ସଜାବଟ ଦେଖି ପୁରା ଆଖି ଝଲସି ଯାଉଛି ଦେଖିପାରୁଥିବେ। ଆପଣମାନେ ନିଶ୍ଚିତ ଦେଖନ୍ତୁ। ମୁଁ ଜାଣିପାରୁନି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କିଭଳି ଦେଖାଯାଉଛି, ଆପଣ ରିଏଲ୍ ଥିଲେ ଫିଲ୍ ନେଇଥାନ୍ତେ କିଭଳି ସଜାସଜା ହେଇଛି। ଆଉ ମାଆଙ୍କୁ ଦେଖିପାରୁଥିବେ କେତେ ସୁନ୍ଦର ମା ଲାଗୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଆପଣମାନଙ୍କୁ ମାଆଙ୍କ ନିକଟକୁ ନେଇ ଦର୍ଶନ କରେଇବୁ। ସାଙ୍ଗମାନେ, ଦେଖିପାରୁଥିବେ ମା ଦୁର୍ଗତି ନାଶିନୀ ମହିଷାସୁର ବର୍ଦ୍ଧିନୀ କିଭଳି ମହିଷାସୁରର ବଧ କରୁଛନ୍ତି। ସାଙ୍ଗମାନେ, ଜାଣିଛନ୍ତି ଗୋଟିଏ କଥା, ଯେତେବେଳେ ଏଇ ସଂସାରରେ ଯେତେବେଳେ ଅଧର୍ମ ଅତ୍ୟାଚାର ବଢ଼ିଯାଏ, ଆମ ଦେବାଦେବୀ କିଛି ନା କିଛି ରୂପରେ ଏଇ ଧରାପୃଷ୍ଠରେ ଅବତରିତ ହୁଅନ୍ତି ଆଉ ଏଭଳି ରାକ୍ଷସମାନଙ୍କୁ ବିନାଶ କରନ୍ତି ଆଉ ଧର୍ମର ସେତେବେଳେ ବିଜୟ ହୁଏ ଆଉ ଅଧର୍ମର ପରାଜୟ ହୁଏ। ସେଇଭଳି ଦେଖିପାରୁଥିବେ ମାଆକୁ। ଆଉ ଚାଲନ୍ତୁ ଏପଟକୁ ଯିବା ଟିକେ। ଆଉ ଦେଖିପାରୁଥିବେ କିଭଳି ସଜାସଜା ହେଇଛି। ସାଙ୍ଗମାନେ, ଗୋଟିଏ କଥା, ଏଇ ସଜାସଜା ଦେଖି ଆଉ ମାଆଙ୍କୁ ଦେଖି ହୃଦୟ ଭରି ଆସୁଛି ଆଉ ସଜାସଜା ବହୁତ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଆପଣମାନଙ୍କୁ ଏଇ କ୍ୟାମେରା ମାଧ୍ୟମରେ କେମିତି ଦେଖାଯାଉଛି ସାଙ୍ଗମାନେ ମୁଁ କହିପାରିବିନି, ବଟ୍ ରିଏଲ୍ ଆଖିରେ ଦେଖିଲାକୁ ଏଟା ମାନେ ଲାଗୁଛି ମାନେ ଗୋଟେ ମହଲଠୁ ବହୁତ କମ୍ ଲାଗୁଛି ମୋତେ। ମାନେ ଏଭଳି ଲାଗୁଛି ସାଙ୍ଗମାନେ, ଆପଣ ଇମାଜିନ୍ କରିପାରିବେନି, ଏତେ ସୁନ୍ଦର ଲାଗୁଛି ଯାହାକି ମୁଁ ଆପଣମାନଙ୍କୁ ଶବ୍ଦରେ ବି ବୟାନ କରିପାରୁନି, ଏଭଳି ଲାଗୁଛି ଏ ଦୃଶ୍ୟ। ଆଉ ବର୍ଷକୁ ଥରେ ଆସେ ଆମ ଏଇ ଦୁର୍ଗା ପୂଜା ପାର୍ବଣ, ତ ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ଦୁର୍ଗା ପୂଜାକୁ, କେବେ ମା ଆସିବେ ଆଉ ଆମକୁ ଦର୍ଶନ ଦେବେ। ଦେଖିପାରୁଥିବେ ସାଙ୍ଗମାନେ କିଭଳି ସଜାସଜା ହେଇଛି ଆଉ ଲୋକଙ୍କ ମନରେ ଉତ୍ସାହିତ ମାଆଙ୍କୁ ଦର୍ଶନ କରିବା ପାଇଁ ଦେଖିପାରୁଥିବେ ସାଙ୍ଗମାନେ। ତ ଆପଣମାନେ ବି ଏଇଠି ଦର୍ଶନ କରିନିଅନ୍ତୁ ମାଆଙ୍କୁ। ଆଉ ଆପଣମାନେ ବି ସବୁବେଳେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ସାଙ୍ଗମାନେ। ଆଉ ଆମର ଏତିକି କାମନା। ଏ ଦେଖିପାରୁଥିବେ କିଭଳି ଲୋକଙ୍କର ଗହଳି ସାଙ୍ଗମାନେ। ଦେଖନ୍ତୁ, ଏ ନନା ଉପରେ ଛିଡ଼ା ହେଇଛନ୍ତି। ଆଉ ଆମ ପାଖକୁ ତ ଯାଇ ହେଉନି, ଯାହାକି ଲୋକ ବହୁତ ଭିଡ଼ ଅଛି। ଏଇ ପାଖରୁ ଦେଖୁଛେ ଏବେ। ଦେଖନ୍ତୁ ସାଙ୍ଗମାନେ, ଏବେ ବହୁତ ପାଖକୁ ଆସି ଦେଖୁଛେ। ଆପଣମାନେ ଦର୍ଶନ କରି ନିଅନ୍ତୁ ସାଙ୍ଗମାନେ ମାଆଙ୍କୁ। ଆଉ ଦେଖିପାରୁଥିବେ, ମାଆଙ୍କୁ ଦେଖିଲାକୁ ପୁରା ଆଖି ଭରି ଆସୁଛି। ଦେଖିପାରୁଥିବେ ସାଙ୍ଗମାନେ। ଆଉ ଇଏ ତ ଆଉ ଏଇ ଯେଉଁ ସଜସଜ୍ଜା ହେଇଛି, ମାନେ ଆପଣମାନଙ୍କୁ ମୁଁ ଶବ୍ଦରେ ବି ଜଣାଇ ପାରିବିନି, ଏତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖିକି ଅନୁଭବ କରୁଥିବେ ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଏ ସଜସଜ୍ଜା କିଭଳି ଲାଗିଲା ଆଉ କେତେ ଜୋର ଆପଣମାନଙ୍କୁ ପସନ୍ଦ ଆସିଲା। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ସାଙ୍ଗମାନେ ଜଣାନ୍ତୁ। ଆଉ ତ ସାଙ୍ଗମାନେ, ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଶୁଭରାତ୍ରି।